दारिंगबाड़ी ब्लॉक रे रहिछि 25टी पंचायत प्रतिदिन एठाकु सस अंचलवासी विभिन्न कार्यक्रम पई ब्लॉक कार्यालय सहित तहसील ऑफिस को आसी थांती लोक माने बसके आसी दारिंगबाड़ी चारि छकरे उल्लै थांती किंतु दुख परितापर विषय चारि छकरे थिबा यात्रीमानक पई विश्रामगारटी नथिबारु अंचलवासी नाही नथिबा असुविधार सम्मुखीन होउछंती मुख्यतः महिला माने छोट शिशु को धरी असह्य खरारे राजरास्तारे बस को अपेक्षा करथुवा देखिबा पडिछि एवं महिलांक पई परिश्रागार नथिबारु दूरदूरंतरु आसुथिबा महिला माने बहु हैरान होउछंती ବ୍ଲକ କାମରେ ଏବଂ ବଜାର କାମରେ ଆସିଲା ବେଳେ ବେଶୀ ବେଶୀ ଅସୁବିଧା ହେଉଛି ବର୍ଷା ଖରା ହେଲା ବେଳେ ଆମେ କେଉଁ ଦୋକାନରେ ବସିଲେ ମଧ୍ୟ ସେମାନେ ଘୋଡ଼ୁଛନ୍ତି ଆଉ ଏଠି ବସନି ବୋଲି କହୁଛନ୍ତି ଆଉ ସେଥିପାଇଁ ଆମେ ଦାବି କରିଛୁ ଗୋଟେ ବିଶ୍ରାମଗାର ହେଉ ଏବଂ ପରିଶ୍ରାଗାର ହେଉ ବୋଲି ଆମେ ଦାବି କରୁଛୁ ଏଠି ବିଶ୍ରାମଗାର ଫାଷ୍ଟରେ ଥିଲା ସେ ବିଶ୍ରାମଗାର ଆଜ୍ଞା ଏ ପୁଞ୍ଜିପୁତି ମାନେ ଭାଙ୍ଗିକି ସେଇଟା ବ୍ୟବସାୟ ଥଳି କରିକି ମା ମାନେ ଆମେ ବଜାରକୁ ଆସିଲେ କି ମେଡିକାଲ ଆସିଲେ ଖୋଲାରେ ଏକ କରୁଛୁ ଖୋଲାରେ ଧାଇ ଯାଉଥିଲୁ ଲୋଟା ପାଖରେ ଝାଡ଼ା ଯିବା ପାଇଁ ପାଣି ନାହିଁ ପାଣିର ସମସ୍ୟା ଅଛି ଆଜ୍ଞା ସେଥିପାଇଁ ଆମେ ଦାବି କରୁଛୁ ସରକାର ପାଖରେ ଆଉ ଯେତେ ଦିନ ଆମକୁ ସରକାର ଠକିଥିଲେ ତେଣୁ ଏବେ ଆମେ ଆଉ ଥରେ ପୁନର୍ବାର ରାଜରାସ୍ତାକୁ ନେଇଛୁ ତେଣୁ ଏବେ ଆମର ଏଇ ଦାବିକୁ ଗ୍ରହଣ କରିକି ଆମକୁ ଶୌଚାଳୟ ବିଶ୍ରାମଗାର ଦେବା ପାଇଁ ଆଜ୍ଞା ଆମେ ଏଠି ଦାବି କରୁଛୁ 1999 ମସିହା ଦାରିଙ୍ଗବାଡ଼ି ଚାରିଛକଠାରେ ନିର୍ମିତ ହୋଇଥିଲା ଏହି ବିଶ୍ରାମଗାର କିନ୍ତୁ ଏବେ ଆଉ ତାହା କାର୍ଯ୍ୟକ୍ଷମ ହୋଇ ରହିନାହିଁ ଅଞ୍ଚଳବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଦୃଷ୍ଟି ପଡ଼ୁନାହିଁ ଏହି ଭଙ୍ଗାରୁଜା ବିଶ୍ରାମଗାର ଉପରେ 3 ବର୍ଷ ପୂର୍ବରୁ ବିଶ୍ରାମଗାର ନିମନ୍ତେ ଅନୁଦାନ ଟଙ୍କା ଆସିଥିଲେ ମଧ୍ୟ ଆଜି ଯାଏଁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ ଏହି ଜାଗା ଉପରେ କିଛି ମୁଷ୍ଟିମୟ ଲୋକ ଦୋକାନ ବଜାର କରି ଜବରଦଖଲ କରିଥିବା ହେତୁ ବିଶ୍ରାମଗାର ନିର୍ମାଣରେ ମଧ୍ୟ ବାଧା ସୃଷ୍ଟି ହେଉଛି ମହିଳା ମହାସଂଘ ସଦସ୍ୟମାନେ 2015 ମସିହାରୁ ଦାବି କରି ଆସୁଥିଲେ ମଧ୍ୟ ଜମି ଜବରଦଖଲ ହୋଇଥିବା ଲୋକମାନେ ଧମକଚମକ ଦେଉଥିବା ନେଇ ଅଭିଯୋଗ କରିଛନ୍ତି ତୁରନ୍ତ କାର୍ଯ୍ୟ ଆରମ୍ଭ କର ନଗଲେ ଆଗାମୀ ଦିନରେ ମହିଳା ମହାସଂଘ ରାଜରାସ୍ତା ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ରାତ୍ରି ବିଶ୍ରାମଗାର ଯେଉଁଟା ଚାରି ଛକରେ ମାନେ ନିର୍ମାଣ କରାଯାଇଥିଲା ପୂର୍ବତନ ବିଧାୟକ ଆମର ନାଗାର୍ଜୁନ ପ୍ରଧାନ ସେ ତାଙ୍କର ଅନୁଦାନରେ 85 ମସିହାରେ 1985 ସାଲରେ ସେଇଟା ନିର୍ମାଣ ହୋଇଥିଲା ଆଉ ସେଇଠି 25ଟା ପଞ୍ଚାୟତର ଲୋକମାନେ ଆସିଲେ ଯାତ୍ରୀମାନେ ଆସିଲେ ସେଠି ବସବାସ କରୁଥିଲେ ତାଙ୍କର ମାନେ ଜୀବନଯାତ୍ରା ବି ଭଲ ସଫଳ ହୋଇପାରୁ ଦାବି ରହିଛି 25 ଗୋଟି ପଞ୍ଚାୟତର ଲୋକମାନେ ଯେଉଁ ଆସୁଛନ୍ତି ଦୂରଦୂରାନ୍ତରୁ ଯେଉଁ ଆସୁଛନ୍ତି ସେମାନେ ରହିବା ପାଇଁ ଚାରି ଛକର ଯାତ୍ରୀ ବିଶ୍ରାମଗାର ନାହିଁ ତାଙ୍କୁ କିଛି ମୁଷ୍ଟିମେୟ ଲୋକମାନେ ଭାଙ୍ଗି ଦେଇ ବ୍ୟବସାୟିକ ଭିତ୍ତିରେ ସେମାନେ ନିୟୋଜିତ କରିଛନ୍ତି ଆମର ଦାବି ରହିଲା ସେହି ଜାଗାରେ ଯେଉଁଠି ଆମର ଯାତ୍ରୀ ବିଶ୍ରାମଗାର ହୋଇଥିଲା ସେ ଜାଗାରେ ଆମେ ଡିମାଣ୍ଡ କରୁଛୁ ସେ ଯେ ପରିଶ୍ରାଗାର ସହିତ ପାଣିର ବ୍ୟବସ୍ଥା ହେଉ ଯାତ୍ରୀ ବିଶ୍ରାମଗାର ବ୍ୟବସ୍ଥା ହେଉ ଜଣେଇଲେ ସେମାନେ ଧମଚମକ ଦେଉଛନ୍ତି ଯାହାକି ଯେଉଁମାନେ କି ଅକ୍ତିଆରିକ ରଖିଛନ୍ତି ପ୍ଲେସ୍କୁ ସେ ଲୋକମାନେ ପ୍ରଶାସନ ମଧ୍ୟ ତାଙ୍କ ସହିତ ମିଳିତ ଭାବରେ ହୋଇକି ଆମକୁ ଧମଚମକ ଦେଉଛନ୍ତି ସେଠି କରନି ଅଲଗା ଜାଗାରେ ଦିଆଯିବ କିନ୍ତୁ ଆଗରୁ ଥିଲା ରେଷ୍ଟ୍ରିକ୍ଟ ଥିଲା ଭଗ୍ନ ଅବସ୍ଥାରେ ପଡ଼ିଛି ଯେଉଁଟାକି ଆମେ ଚାହୁଁଛୁ ପୁନର୍ବାର ସେଇଟା ଗଠନ କରାଯାଉ ତେବେ କେବେ ହେବ ଲୋକଙ୍କ ସମସ୍ୟା ସମାଧାନ ଏବଂ କେବେ ହେବ ନୂଆ ବିଶ୍ରାମଗାର ତାହା ଏବେ ବଡ଼ ପ୍ରଶ୍ନ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍